କେତେବେଳେ ବେଳେବେଳେ ଲାଇଫ୍ରେ ଘରେ ଶାନ୍ତି ରହେନି, ଯାହା ଭାବୁଥିବେ ସେ ଜିନିଷ ବି ହଏନି। ତ ସେତେବେଳେ କେହି କୁହନ୍ତି ଶନିଙ୍କ ପ୍ରକୋପ ଅଛି, ତ ତୁମର ଲାଇଫ୍ରେ କିଛି ଭଲ ହେଉନି ନେଇକି କିଛି ନିବାରଣ ଆମେମାନେ ଘରେ କରୁ। ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି ଯେ ଆପଣମାନଙ୍କୁ ବି ହେଲ୍ପ ମିଳିବ। ଯେମିତିକି ପ୍ରତ୍ୟେକ ଶନିବାର ନିହାତି ଭାବରେ ରାଶି ତେଲରେ ଗୋଟେ ଦୀପ ଆଉ ସେଥିରେ ଗୋଟେ କଣ୍ଟା ଦେଇଦେବେ, ଲୁହା କଣ୍ଟା। ତାକୁ ଦେଇକି ସବୁବେଳେ ଆମେ ଜଳାଉ ଏଇ ମନ୍ତ୍ରଟା ଉଚ୍ଚାରଣ କରୁ। ଘରକୁ ଟିକେ ଲୁଣ ପାଣିରେ ସେଦିନ ପୋଛି ଦେବାର ଅଛି, କଳା ବସ୍ତ୍ର ନିଜେ ପିନ୍ଧିଦେବାର ଅଛି, ଆଉ ତା ସହିତ ପୋଡ଼ାପୋଡ଼ି ଗୋଟେ କିଛି ବି ପୋଡ଼ାପୋଡ଼ି ପାଗ ବନେଇ ଦେଇକି ନିଜେ ଖାଇପାରିବା, ଯେଉଁଟାକି ଶନିଦେବଙ୍କ ପ୍ରଭାବ ଆମ ଉପରେ ପଡ଼ିବନି, ବରଂ କିଛି ଭଲ ଆମ ଲାଇଫ୍ରେ ହେବା ଷ୍ଟାର୍ଟ ହେବ। ଯଦି ଆପଣ ଏସବୁକୁ ବିଶ୍ୱାସ କରୁଥିବେ ତାହେଲେ ଥିଙ୍କ ପଜିଟିଭ୍ ବୋଲି କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ, ଆମ ପେଜ୍ରେ ନୂଆ ହେଇଥିଲେ ଫଲୋ କରିବାକୁ ଜମା ବି ଭୁଲିବେନି।